ଡାଲା ଅଟୋରେ ବସାଇ ଅର୍ପଣ ଚାଉଳ ରାଜନୀତି କରିଥିଲା କି ବିଜେଡି। ହଜାର ହଜାର କ୍ୱିଣ୍ଟାଲ ଚାଉଳ କ'ଣ ହେବ ବିଜେଡିର ନଥିଲା ଯୋଜନା। ନିର୍ବାଚନ ବୈତରଣୀ ପାରର ଯୋଜନା ହେଲା ଫେଲ। ସାମ୍ନାକୁ ଆସିଲା ଜଗନ୍ନାଥଙ୍କ ନାଁରେ ଭୋଟ ଏକାଠି କରିବାର ନଗ୍ନ ସତ। ଏବେ ନିଲାମ ହେଲା ଅର୍ପଣ ଚାଉଳ। ଆମର ସିଭିଲ ସପ୍ଲାଇ ଅଫିସରଙ୍କ ଦ୍ୱାରା ଆମର ସର୍ଟ ଅକ୍ସନ ସ୍ପଟ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହୋଇଛି। କିଏ ଦେବ ଉତ୍ତର? ନିଲାମ ହେଲା ପୁରୀ ଜିଲ୍ଲା ପ୍ରଶାସନ ନିକଟରେ ଗଚ୍ଛିତ ଅର୍ପଣ ଚାଉଳ। ଦଶ ହଜାର ତିନିଶହ ବାଇଶ ଦଶମିକ ଚାରି ନଅ କ୍ୱିଣ୍ଟାଲ ଚାଉଳର ନିଲାମ ପରେ ମିଳିଛି ଦୁଇ ଦଶମିକ ଆଠ ଛଅ କୋଟି ଟଙ୍କା। ଏ ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ଆମର ସିଭିଲ ସପ୍ଲାଇ ଅଫିସରଙ୍କ ଦ୍ୱାରା ଆମର ସର୍ଟ ଅକ୍ସନ ସ୍ପଟ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହୋଇଛି ଏବଂ ଆମର ଯେଉଁ ଦୁଇ ହଜାର ଟଙ୍କା ପର୍ କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି ସତେଇଶଶହ ଅଶୀ ଟଙ୍କା ପର୍ କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହୋଇଛି। ତ ପାଖାପାଖି 2.86 କରୋଡର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି। ନିର୍ବାଚନ ପୂର୍ବରୁ ଜଗନ୍ନାଥଙ୍କୁ ଡାଲା ଅଟୋରେ ବସାଇ ଅର୍ପଣ ଚାଉଳ ସଂଗ୍ରହ କରିଥିଲେ ସରକାର। ପରିକ୍ରମା ପ୍ରକଳ୍ପ ନାଁରେ ଗାଁ ଗାଁକୁ ବୁଲିଲା ଅର୍ପଣ ରଥ। ହେଲେ କିଛି ସ୍ଥାନରେ ବଳଭଦ୍ର ସୁଭଦ୍ରାଙ୍କ ସ୍ଥାନରେ ଜଗନ୍ନାଥଙ୍କ ପାଖରେ ପାଣ୍ଡିଆନ ଏବଂ ନବୀନଙ୍କ ଫଟୋ ଲଗାଇ ଡାଲା ଅଟୋ ବୁଲାଇବାରୁ ବଢ଼ିଥିଲା ଲୋକଙ୍କ ଅସନ୍ତୋଷ। ରାସ୍ତାଘାଟରେ ଝୋଟି ଚିତା ପକାଇ ମହାପ୍ରଭୁଙ୍କୁ କରିଥିଲେ ଅପମାନ। ବ୍ୟଙ୍ଗ କବିତାରେ ସେତେବେଳର ସରକାରଙ୍କୁ ସମାଲୋଚନା କରିଥିଲେ ବ୍ୟଙ୍ଗ କବି। ଆଠିଏ ପୌଟି ରତ୍ନ ଭଣ୍ଡାରକୁ ରଖିଲ ଅନ୍ଧାର କରି ଏବେ ମୋ କାନ୍ଧରେ ଭିକ୍ଷା ଝୁଲା ବାନ୍ଧି ଏବେ ମୋ କାନ୍ଧରେ ଭିକ୍ଷା ଝୁଲା ବାନ୍ଧି ସଜାଇ ଅଛ ଭିକାରୀ। ଅର୍ପଣ ରଥ ଗଡ଼ାଇବାକୁ ପ୍ରତି ପଞ୍ଚାୟତକୁ ଦେଇଥିଲେ 2 ଲକ୍ଷ ଟଙ୍କା। ରାଜକୋଷର ଖର୍ଚ୍ଚ ହୋଇଥିଲା 200 କୋଟି ଅଧିକ ଟଙ୍କା। ସଂଗ୍ରହ ହୋଇଥିଲା 14,000 କ୍ୱିଣ୍ଟାଲ ଚାଉଳ। ହେଲେ ଚାଉଳକୁ କି କାମରେ ଲଗାଇବେ ସେ ନେଇ କିଛି ଯୋଜନା କରିନଥିଲେ ପୂର୍ବ ବିଜେଡି ସରକାର। ପ୍ରଥମେ ଚାଉଳଗୁଡ଼ିକ ଏଠି ସେଠି ଫିଙ୍ଗା ଯାଇଥିଲା, ପରେ ବିବାଦ ହେବାରୁ ସେଗୁଡ଼ିକୁ ପୁରୀ ପଠାଇ ଦିଆଗଲା। ଗୁଣ୍ଡିଚା ମନ୍ଦିର, ଅକ୍ଷୟପାତ୍ର ଫାଉଣ୍ଡେସନ ଏବଂ ଜିଲ୍ଲା ଯୋଗାଣ ବିଭାଗର ଗୋଦାମ ଘରେ ଚାଉଳ ରହିଲା। ଖେଚେଡ଼ି ଭୋଗ କରାଯାଇ ଭକ୍ତଙ୍କୁ ମାଗଣା ବଣ୍ଟାଯିବ ବୋଲି କୁହାଗଲା। ଫେବୃଆରୀ 4ରୁ ଏହା ଆରମ୍ଭ ହେଲା, କିନ୍ତୁ ଚାଉଳରେ ଉଷୁନା ଚାଉଳ ମିଶିଥିବା ଜଣାପଡ଼ିବା ପରେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ପ୍ରାୟ 4,000 କ୍ୱିଣ୍ଟାଲ ଚାଉଳରେ ଭକ୍ତଙ୍କୁ ଖେଚେଡ଼ି ବଣ୍ଟାଯାଇଥିବା ବେଳେ ବାକି 10,000 ଚାଉଳ ଏବେ ପୋକ ଖାଇ ନଷ୍ଟ ହେଲା। ଅର୍ପଣ ଚାଉଳ ସଂଗ୍ରହ ପଛରେ କ'ଣ ଉଦ୍ଦେଶ୍ୟ ଥିଲା ସେତେବେଳେ କୌଣସି ଯୋଜନା କରିନଥିଲେ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇନଥିଲା କି ଗଜପତି ମହାରାଜଙ୍କୁ ଅବଗତ କରାଯାଇନଥିଲା। କ୍ଷୋଭ ପ୍ରକାଶ କରିଥିଲେ ଜଗନ୍ନାଥ ମୁଖ୍ୟ ବାଡ଼ଗ୍ରାହୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଯାହା ତ ନଷ୍ଟ ହେଲା ତା ଦେହରେ ଗୁଆ ନଡ଼ିଆ ବିକିକି ସବୁ ପଇସା ନେଇଗଲେ, ଗାଁ ଗାଁ ଗଣ୍ଡାରେ ରୋଷେଇ ହେଲା। ଏଇ ଗୋଟେ ଆଜ୍ଞା ସତ କଥା କହୁଛି, ଭାଣ୍ଡ କାରବାର ଚାଲିଥିଲା ଗାଁ ଗଣ୍ଡାରେ, ବହୁତ ରୋଷେଇ ବି ହେଇଛି, ମେଳା ମଉଜ ଚାଲିଲା, ଆମେ ସବୁ ଶୁଣୁଥାଉ ଏବଂ ଦୁଃଖ ପାଇ ପାଉଥାଉ ଯେ କିଛି ସରଳ ଲୋକ ଭକ୍ତ ଲୋକ ଦାନ କରିଥିଲେ ଏଇ ସବୁ ନଷ୍ଟଭଷ୍ଟ ହେଇଗଲା। ଏମାନେ ସବୁ ବାଣ୍ଟିଗୁଣ୍ଟି କିଛି ଗୁଆ ନଡ଼ିଆ କେବଳ ଭୋଟ ହାତେଇବା ପାଇଁ ଜଗନ୍ନାଥଙ୍କୁ କରିଥିଲେ ବ୍ୟବହାର। ଆମେ ଯେଉଁ 3ଟା ପ୍ରସ୍ତାବ ଦେଇଥିଲୁ ସେ ପ୍ରସ୍ତାବରେ ଏଇ ବି ପ୍ରସ୍ତାବଟା ଥିଲା ଯେ ବିକ୍ରି କରିଦେଇକି ତାର ପଇସା ଜଗନ୍ନାଥ ମନ୍ଦିର ପାଣ୍ଠିରେ ରହୁ ବୋଲିକା। ସେଥିପାଇଁକା ଆମେ ବି ମଧ୍ୟ ଆଇନମନ୍ତ୍ରୀ କହିଥିଲୁ, ମୁଖ୍ୟମନ୍ତ୍ରୀ କହିଥିଲୁ, ଏ ବିଷୟରେ ସମିତିକୁ ଆମେ ଅବଗତି କରିଥିଲୁ। ଯାହା ହଉ ସରକାର ଗୋଟେ ଭଲ ପଦକ୍ଷେପ ନେଲେ ଏବଂ ଯେଉଁ ଉଦ୍ଦେଶ୍ୟରେ ଆଦାୟ ହେଲା ବର୍ତ୍ତମାନ ତାକୁ ବର୍ତ୍ତମାନ ଏ ସରକାର ଆସିଲା ପରେ ବା ଏ ପ୍ରଶାସନ କ'ଣ କଲା ତାକୁ ନିଲାମ କରୁଛି। ନିଲାମ ଅର୍ଥ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଆସିବ, ତା ମାନେ କ'ଣ ନିଲାମ ହୋଇଥିଲା ଆଦାୟ ହୋଇଥିଲା କ'ଣ ସେଇ ଉଦ୍ଦେଶ୍ୟରେ? ଏବେ ଦେଖିବେ ମାନ୍ୟବର ସୁପ୍ରିମକୋର୍ଟ କହିଦେଲେ ଭଗବାନଙ୍କୁ ରାଜନୀତି ସହିତ ଯୋଡ଼ ନାହିଁ, ସ୍ପଷ୍ଟ ଭାବେ କହିଦେଇଛନ୍ତି। ତେଣୁ ଆମେ ଆଶା କରିବୁ ଅନ୍ତପକ୍ଷେ ଯେଉଁଭଳି ଭାବେ ଜଗନ୍ନାଥଙ୍କୁ ରାଜନୀତି କରୁଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଯେଉଁ ନିଲାମ ହୋଇଛି ତା ଅର୍ପଣ ଚାଉଳ ରଥକୁ ନିଲାମ ହୋଇଛି, ନିଲାମକୁ ଆମେ ନାପସନ୍ଦ କରୁଛୁ। ଆଜି ଯେଉଁ ଭଳିଆ ପରିସ୍ଥିତି ହେଲା ତାହା ସାରା ଓଡ଼ିଶାର ଜନସାଧାରଣ ଯେଉଁମାନେ ଅର୍ପଣ ଚାଉଳ ଅର୍ପଣ କରିଥିଲେ ଶ୍ରୀ ଜଗନ୍ନାଥଙ୍କୁ, ସେମାନେ ଯେତେବେଳେ ଜାଣିବେ ଯେ ଆମ ଚାଉଳ ପୋକରା ହୋଇକି ନିଲାମ କରିଦିଆଗଲା ତାହା ଲୋକଙ୍କ ମନକୁ ନିଶ୍ଚିତ ଭାବରେ ଆଘାତ ଦେବ। ତେଣୁ ଏହାପରେ ଏକ ତଦନ୍ତ ହେବା ଦରକାର। ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରିଥିଲେ ଖଣ୍ଡି ଓଡ଼ିଆ। ଭୋଟ ପାଇଁ ଭକ୍ତଙ୍କ ଭାବାବେଗ ସହ ଖେଳିଲେ, ଚାଉଳ ଆଣି କାମରେ ନ ଲଗାଇବାରୁ ନଷ୍ଟ ହେଲା, ପୋକ ଖାଇଲା, ଲୋକେ କହିଲେ ଜଗନ୍ନାଥଙ୍କୁ ଭିକାରୀ ସଜେଇ ଦେଇଥିବାରୁ 24 ବର୍ଷ ଶାସନର ଅନ୍ତ ହେଲା। ଜୁନ୍ 4ରେ ଫଳାଫଳ ଆସିଲା, ଜୁନ୍ 12ରେ ନୂଆ ସରକାର ଶପଥ ନେଲେ। ହେଲେ ଜୁନ୍ 6ରେ ଅର୍ପଣ ଚାଉଳ ରାନ୍ଧିବାକୁ ସୁଆର ମହାସୁଆରକୁ ଶ୍ରୀମନ୍ଦିର ପ୍ରଶାସନ ମନା କରିଥିଲା। କିଛି ଚାଉଳ ମିଲ୍କୁ ସ୍ଥାନାନ୍ତର ହେବା ଏବଂ ନାଳରେ ଫିଙ୍ଗିବାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଥିଲା। ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟି
बैठक में बाकी चावल निलाम पाई निष्पत्ति। पुरीरु प्रियदर्शन महांती आलोक आशुतोष को रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।